Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦୋକାନ ଭଳି ବହୁତ ଟେଷ୍ଟ ଲଚ୍ଛାଦାର ରାବୁଡ଼ି। ଖୁବ୍ କମ୍ ସମୟରେ 1 ଲିଟର କ୍ଷୀରରେ ଗୋଟେ କଟୁରୀ ରାବୁଡ଼ି ବନିଛି। ତେବେ ଏହି ରାବୁଡ଼ି କିପରି ବନିଛି, ତା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାବୁଡ଼ି କରିବା ପାଇଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ରାବୁଡ଼ି ବନାଇବା ପାଇଁ ଗ୍ୟାସ୍ ଅନ୍ କରି ମୋଟା ବେସ୍ ବାଲା କରେଇ ବସାଇ ନେଇଛି। ରାବୁଡ଼ିକୁ କଲର୍ କରିବା ପାଇଁ କରେଇରେ 2 ଚାମଚ ଚିନି, 1 ଚାମଚ ଦେଶୀ ଘିଅ ଦେଇ ଚିନିକୁ କ୍ୟାରାମେଲାଇଜ୍ କରିବା। ଏଠି ଘିଅ ବଦଳରେ ରିଫାଇନ୍ ତେଲ ନେଇପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ଚିନି ମେଲ୍ଟ ହୋଇ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରେ ଅଳ୍ପ କ୍ଷୀର ପକାଇ ମେଲ୍ଟ କରି ନେଉଛି। ମେଲ୍ଟ ହେଲା ପରେ ସବୁ କ୍ଷୀରକୁ ଏଥିରେ ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖି କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କ୍ଷୀରକୁ 30 ମିନିଟ୍ ଫୁଟିବାକୁ ଛାଡ଼ିବା। 30 ମିନିଟ୍ କ୍ଷୀର ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଉପରେ ସର ପଡ଼ିଯାଇଛି। ଏହି ସରକୁ ସାଇଡ଼୍ କରି କ୍ଷୀରକୁ କଣ୍ଟିନ୍ୟୁ ଗୋଳାଉଥିବା। 45 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ଫୁଟି ପୁରା ଅଧା ହୋଇଯାଇଛି। କରେଇରେ ଯେଉଁ ସର ଲାଗିଛି, କରେଇରୁ ଛଡ଼େଇ ନେଇ କ୍ଷୀରରେ ପକାଇ ନେବା। ଆଉ 5 ମିନିଟ୍ ଫୁଟିଲା ପରେ ରାବୁଡ଼ିକୁ ମିଠା କରିବା ପାଇଁ 2 ଚାମଚ ଚିନି ପକାଇ ଗୋଳେଇ ନେବା। ଆଉ 5 ମିନିଟ୍ କ୍ଷୀରକୁ ଫୁଟେଇବା। ଆଗରୁ ଆମେ 2 ଚାମଚ ଚିନି ଦେଇ କ୍ୟାରାମେଲାଇଜ୍ କରିଥିଲେ। ସମୁଦାୟ ଆମେ ଏଠି 4 ଚାମଚ ଚିନି ପକାଇଲେ। କ୍ଷୀରକୁ କଣ୍ଟିନ୍ୟୁ ଗୋଳଉଥିବା, ନଚେତ୍ କ୍ଷୀର ତଳେ ଲାଗିଯିବ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, କ୍ଷୀର ପୁରା ମରି ବହଳିଆ ବା ଗାଢ଼ ହୋଇଯାଇଛି। ଏହାର କଲର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାର କନସିଷ୍ଟେନ୍ସି ଏତିକି ରଖିବା। ଏହା ଥଣ୍ଡା ହୋଇଗଲେ ଆହୁରି ଗାଢ଼ ବା ବହଳିଆ ହୋଇଯିବ। ଏବେ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ନେଇ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏହା କେତେ ବହଳିଆ ହୋଇଯାଇଛି। ରାବୁଡ଼ି ପୁରା ଲଚ୍ଛାଦାର ହୋଇଛି। କଲର୍ ପୁରା ପରଫେକ୍ଟ ହୋଇଛି। ଏହିଭଳି ରାବୁଡ଼ି ତିଆରି କରି ଘରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଏମିତି ରାବୁଡ଼ି ଘରେ ତିଆରି କରିବେ, ତେବେ ବଜାରରୁ ଆଉ ରାବୁଡ଼ି କିଣିବାକୁ ପଡ଼ିବନି। ଆଶା କରୁଛି, ଏଇ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସ୍ରେ ଘରେ ରାବୁଡ଼ି ବନାନ୍ତୁ। ରେସିପି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।